દર્શક બંધુ, આજે આપણ મને તોરી પાઇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ। ଜେଜେମା ସିନା ଚିକିଙ୍କୁ ଘରର ନାତୁଣୀ ବୋହୂ ଭାବରେ, ତାକୁ ଶ୍ରିୟା ଭାବରେ ଗ୍ରହଣ କଲେ, କିନ୍ତୁ ତାଙ୍କୁ ହାତରେ ନ ମାରି ଭାତରେ ମାରୁଛନ୍ତି ଜେଜେମା। ଜେଜେମା ଆଉ ରୋହି ଆଜି ଏକ ବହୁତ ବଡ଼ ପ୍ଲାନ୍ କରିଛନ୍ତି। ଆଜି ଚିକିଙ୍କ ବାପାଙ୍କୁ ଜୀବନରୁ ମାରିଦେବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଜେଜେମା ଆଉ ରୋହି ଏମିତି କାହିଁକି ବଡ଼ ଷଡ଼ଯନ୍ତ୍ର କଲେ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓକୁ ପ୍ରାୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଏଥିମଧ୍ୟରୁ ଆପଣମାନଙ୍କ ମଧ୍ୟରୁ ରାମ ଆଉ ଚିକିଙ୍କ ଯୋଡ଼ିକୁ କେଉଁମାନେ ଅଧିକ ପସନ୍ଦ କରୁଛନ୍ତି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବା ପାଇଁ ପାଇବେ, ଯେତେବେଳେ ଜେଜେବାପାକୁ ଆସି ରାମଙ୍କ ଭଉଣୀ ଆସି କହିବ, ଜେଜେବାପା ଭାଉଜ ତ କାହିଁ ତାଙ୍କ ରୁମ୍ରେ ନାହାନ୍ତି, ଆଉ ସେଠାରେ ଭାଉଜ ଆଉ ସେଠାରେ ଚିକି ତାଙ୍କ ବାପାଙ୍କ ପାଟି ଶୁଣିବ, ବାପା ବହୁତ ବଡ଼ ପାଟିରେ ଚିତ୍କାର କରୁଥିବେ, ତାଙ୍କୁ ତାଙ୍କୁ ବାଡ଼ି ପଟରେ ଗୋଟେ କୂଅ ଉପରେ ତାଙ୍କୁ ହାତକୁ ଟେକିକି ବାନ୍ଧି ଦେଇଥିବେ କିଛି ଲୋକ ଗୁଣ୍ଡାମାନେ। ଆଉ ଏକଥା ଦେଖି ଚିକି ପୁରା ଆଶ୍ଚର୍ଯ୍ୟ ହୋଇଯିବ, ଆଉ କାନ୍ଦିବ, କହିବ, ବାପା ତମର ଏ ଅବସ୍ଥା କିଏ କଲା, ବାପା ମୁଁ ତାକୁ ଜମାରୁ ବି ଛାଡ଼ିବି ନାହିଁ। ଏମିତି କହି ଚିକି ତାଙ୍କ ବାପାଙ୍କୁ ସେ କୂଅ ଉପରୁ କାଢ଼ିକି ପଦାକୁ ଉଠି ଆଣୁଥିବା ସମୟରେ ସେ କୂଅ ଭିତରେ ନିଜେ ପଡ଼ିଯିବେ ଚିକି। ଆଉ ଏହାପରେ ଚିକି, ବାପା ମୋତେ ବଞ୍ଚାଅ, ବାପା ମୋତେ ବଞ୍ଚାଅ, ତେବେ ତାଙ୍କ ବାପା ଏବେ କ'ଣ କରିବେ? ଜେଜେମା ଆଉ ରୋହିଙ୍କର ଏମିତି ଏକ ଷଡ଼ଯନ୍ତ୍ର ନିଷ୍ଠୁର ପ୍ଲାନ୍କୁ ଏବେ କ'ଣ ହେବ, ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ଏବେ ଏ ସମ୍ପର୍କରେ ରାମ କେମିତି ଜାଣିବ, ଚିକିଙ୍କୁ ସେ କେମିତି ବଞ୍ଚାଇବ, ଏସବୁ ଜାଣିବା ପାଇଁ ହେଲେ ଆପଣମାନେ ନେକ୍ସଟ ଏପିସୋଡ଼କୁ ଦେଖିବା ପାଇଁ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।